ତରେ ଲଙ୍ଗ ୱେଟ୍ ଯୋଉ ପିଲା କଥା କହୁଥିଲି ଆସିଗଲା ଆଉ ଆସିକି କହୁଛି ଭାଇ ମତେ ନେ ନା ମୋ ମୁହଁ କ୍ୟାମେରା ଛଡେଇଦେଲା ଏବେ ସାରିକି ଆସିଲା ଘରକୁ କ୍ୱିଣ୍ଟାଲ 17 କେଜି ମାଉସୀ ଇଟିଲି ଅଛି ଇଟିଲି ଦରକାର ଦିଅ ଖାଇବା ପାଇଁ ହ୍ୟାଲୋ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ଦି ନ୍ୟୁ ୱାନ୍ ସକାଳୁ ସକାଳୁ ସାଇକେଲିଂ କରିବା ପାଇଁ ଯିବି କ'ଣ ଏବେ ଟିକେ ଆସେ ସାଇକେଲ ମାଗିବା ପାଇଁ ସାଇକେଲିଂ କରିବା ପାଇଁ ପ୍ରଥମେ ସାଇକେଲଟା ଦରକାର ସାଇକେଲ ତ ମୋ ପାଖରେ ନିଜର ନାହିଁ ତ ମୁଁ 8 ଦିନ 8 ଦିନ ଏମିତି ମାଗି ମାଗି ସାଇକେଲଟା ନେଇକି ଯାଏ ଏବେ ଯାଉଛି ସାଇକେଲଟା ଟିକେ ମାଗି ମୁଗିକି ନେଇକି ଯିବା ନହେଲେ ଅଭିରାମ ସେଠି ଛିଡ଼ା ହେଇ ଆସିସାରିଲାଣି ଅଲରେଡ଼ି ଆସିକି ଆଜି ମୋତେ 34 ଥର ଫୋନ୍ କରିଛି ମୁଁ ଉଠେଇଲିନି ବହୁତ କଷ୍ଟରେ ପଡ଼ିଲି 6ଟା ପାଖାପାଖି ହେଇଗଲାଣି ଏବେ ଯାଉଛ ସାଇକେଲଟା ନେଇକି ଯାଉ ଜଲ୍ଦି ନହେଲେ ସେ ମୋତେ ବାଡ଼େଇ ପକେଇ ମାରିଦେବ ତମର ଇନ୍ସପିରେସନାଲ ଷ୍ଟୋରୀ ଟିକେ ସେୟାର କର ନା ମୁଁ ତ ମାରିବି କଣ କଣ ଭିଡିଓ କରିଲେ ମରିଯିବ ହଁ ହଁ କୁହନ୍ତୁ କୁହନ୍ତୁ ଦେଖ ଆମେ 10th ଟାଇମରେ ବି ଦେଖିଛୁ କି କଣ ହେଲା ପ୍ଲସ ଟୁ ଯେତେବେଳେ ପଳେଇଲା କଟକରେ ପଡିଲା ହଷ୍ଟେଲରେ ରହିଲା ହଷ୍ଟେଲରେ ରହିଲା ତୁ ଖାଦ୍ୟ ପାନୀୟ ଟୋଟାଲ ହଷ୍ଟେଲ ଖାଦ୍ୟ ଖାଏ ଯେତିକ ପଇସା ବାପା କତିରୁ ନବ ବାହାରେ ଖାଇବ ବାହାରେ ଖାଇକି ଟୋଟାଲ ଯେତେବେଳେ ହଷ୍ଟେଲ ସାରିକି ଆସିଲା ଘରକୁ କ୍ୱିଣ୍ଟାଲ 17 କେଜି ସକାଳେ ସେ ଇଟିଲି ରୁଟି ଫୁଟି ଜବର ଖାଇକି ପୁରା ବଇଥିଲା ଏତେ ଖାଦ୍ୟ ଖାଉଛ ତାକୁ ତାପରେ ଡାଏଟ୍ ପ୍ଲାନ ଗୋଟେ ଦେଲେ ତାପରେ ସେଇଦିନଠୁ ତା ମୁଣ୍ଡରେ କଣ ପଶିଗଲା ଭାଇ ବହୁତ ହାର୍ଡ ମାନେ ପୁରା ମାନେ ପରିଶ୍ରମ ବହୁତ କରିଛି ଆଉ ଆଜିକା ଡେଟ୍ରେ 76 କେଜି ଆହୁରି ବି କମେଇବାକୁ ଚେଷ୍ଟା କରୁଛି ଆଜିର ମାନେ ମାନେ ଇନ୍ସପିରେସନ ଷ୍ଟୋରୀ ବହୁତ ଭାଇ ଟିକେ ତମର ସେ ଯୋଉ ପୂର୍ବତନ ଫଟୋ ଗୋଟେ ଦବ ମୁଁ ଟିକେ ମୋ ଭିୟର୍ସ ମାନଙ୍କୁ ଦେଖିବା ପାଇଁ ଚାହିଁବି ହଉ ଠିକ ଅଛି ବହୁତ ବହୁତ ଧନ୍ୟବାଦ ଭାଇ ଗୋଟେ ସିକ୍ରେଟ ରାସ୍ତାକୁ ଯିବା ଏବେ ପୁରା ଖତରନାକ ସିକ୍ରେଟ ରାସ୍ତା ତା ଭିତରେ କଣ ଅଛି ଜଣା ନାହିଁ ଯଦି ଭୂତ ଭୂତ ବାହାରିଲା ତାହେଲେ ବ୍ଲଗ୍ ଆସିପାରିବନି ଆଉ ଦେଖିବା କଣ ଅଛି ଚାଲ ଜ୍ଞାନ ବାବା ମୁଁ ଗାଇଡ କରୁଛନ୍ତି ଅଭିରାମ ଆସେ ନା ତୁ ଆମେ ମରିବୁ ତୁ ଛଡ଼ା ମରିବୁନି ଏଇଭଳିଆ ରାସ୍ତାଟି ଜ୍ଞାନ ଏଇଭଳିଆ ଜାଗାରେ ତ ଫିଷ୍ଟ କଲେ ବହୁତ ମଜା ଆସିଯିବ ପୁରା ଏଠି ଫିଷ୍ଟ ଫିଷ୍ଟ ହୁଏ ଫିଷ୍ଟ ହୁଏ କଣ ଏଇଟା ସ୍ଲୋପ ଜାଗାଟା ନା ଆଚ୍ଛା ସ୍ଲୋପ ଜାଗାଟା କରିବାକୁ ଅସୁବିଧା ଟିକେ ଏଇଟା ମାନେ ପ୍ଲେନ୍ ହେଇଥିଲେ ତଥାପି କରୁଛନ୍ତି ଲୋକ ହଁ ପଡ଼ିଛି ତ ସବୁ ଏଠି ଫିଷ୍ଟ ଫିଷ୍ଟ କରିବା ପାଇଁ ବଢିଆ ଏଇ ଜାଗାଟା କିନ୍ତୁ ପାଣିର ଟିକେ ଅସୁବିଧା ଥିବ ବୋଧେ ଅଲଗା ପ୍ରକାର ତାପରେ ଟିକେ ଆସିଲା ପରେ ମାନେ ଲୋକମାନେ ପୁରା କଷ୍ଟ କରୁଛନ୍ତି ଏଇପଟେ ଆସନ୍ତି ବିଲକୁ ଆଉ ନା ଫୁଲ୍ ନ୍ୟାଚୁରାଲ ବ୍ୟୁଟି ଚାଲ ଭାଇ ଏ ଜାଗାରୁ ପଳେଇବା କେନ କହୁଛି ଏଠି ବହୁତ ସାରା ସାପ ବି ଥାନ୍ତି ସାପଙ୍କୁ ଦେଖିକି ଭାଇ ଡର ଲାଗେ ମତେ ବହୁତ ଡର ମାନେ ଅଲଗା ପ୍ରକାର ଡର ସାପର ଛୋଟ ଭାଇ ଝିଟିପିଟି ଦେଖିଲେ ବହୁତ ଡର ଯାଏ ସେଥିପାଇଁ ଏ ଜାଗାରୁ ଜଲ୍ଦି ପଳେଇଯିବା ମାନେ ଏତେ ଜଲ୍ଦି ଜୀବନଟାକୁ ଉତ୍ସର୍ଗୀକୃତ କରିଦେବାର ନାହିଁ ଏତେ ଜଲ୍ଦି ପଳେଇଯିବା ଆଉ ପରେ ଗଲେ ଆଜି ଗୋଟେ ବହୁତ ବହୁତ ବଢିଆ ଲୋକଟା ଗୋଟେ ଆସେ ଲୋକଟା ନୁହଁ ପିଲାଟା ମୋ ସାଙ୍ଗଟା ଗୋଟେ ବହୁତ ଦିନ ହେଲା ଦେଖା ହେଇନି ସେ କହିଛି ତ କାଲି ଆସିବ ବୋଲି କଣ କରୁଛି ଦେଖା ନାହିଁ ସେ ଯେତେବେଳେ ଯୋଉ କଥାଟା କହେ ସେଟା କେବେ କରେନି କିନ୍ତୁ ଆଶା ଅଛି କି ଆସିବ ବୋଲି ବହୁତ ପୁରା ବଢିଆ ସେ କହିଛି ହଁ ଭାଇ ମୁଁ କାଲି ଯିବି ଦେଖା ହବା ଦେଖାଯାଉ ଯଦି ଆସିଲା ତାହେଲେ ତ ବଢିଆ ବହୁତ ମଜା ଅଲଗା ପ୍ରକାର ହବ ଯଦି ନ ଆସିଲା ଛାଡ଼ିଦେବ ଆଉ ଚଳେ ଚଳେଇଦେବା ଟିକେ ଆଉ ୱାର୍କଆଉଟ ବହୁତ ହେଇଗଲା ଏ ୱାର୍କଆଉଟକୁ ପୂରଣ କରିବା ପାଇଁ ଇଟିଲ ତରକାରୀ ଖିଆ ହବ ଆବେ ମୁଁ ଏମିତି ଭିଡ଼ିଓ କାଲି ହସୁଛ କାହିଁକି ମୁଁ ଯେତେବେଳେ ଭିଡିଓ କରୁଛି ମାନେ ହସୁଛନ୍ତି ଏମିତି କଣ କରାଯାଇପାରିବ ସବୁ ହସକୁ ଆମେ ସହିକି ଭିଡିଓଟାକୁ ଆଗକୁ କଣ୍ଟିନ୍ୟୁ କରାଯିବ ବହୁତ ୱାର୍କଆଉଟ ହେଇଗଲା ବହୁତ ଦିନ ହେଲା କିଛି ଚିଟମିଲ୍ ନେଇ ଆଇନି ତ ଆଜି ଇଟିଲି ତରକାରୀଟା ଗୋଟେ ଚିଟମିଲ୍ ହବ ଇଟିଲି ତରକାରୀ ଖାଇବା ପାଇଁ ଯିବା ଆଉ ଇଟିଲି ତରକାରୀ ଖାଇବା ପାଇଁ ଆମେ 15 କିଲୋମିଟର ସାଇକେଲିଂ କରିବୁ ଯିବା ଇଟିଲି ତରକାରୀ ଖାଇକି ଆସିବା ମାଉସୀ ଇଟିଲି ଅଛି ଇଟିଲି ତରକାରୀ ଦିଅ ଖାଇବା ପାଇଁ ଇଟିଲି ବରା ନା ଖାଲି ମୋତେ ଇଟିଲି ବରା ମିଶେଇ ଦିଅ
କେମିତି ହେଇଛୁ? କହୁନୁ ମାଉସୀ ପାଖରେ ଖିଆ ହେଇଗଲା ବରା ଫରା, ବହୁତ ଅତ୍ୟଧିକ ଖାଇଦେଲି, ମାନେ ପେଟ ପେଟ ଅବସ୍ଥା ଖରାପ। ତାପରେ ଏବେ ଚାଲିଚାଲି ସେଠି ଆସିଲି କିଛି ସମୟ ଝଡ଼ିବା ପାଇଁ। ଆଉ ଅଭିରାମ ଗୋଟେ ଜିନିଷଟା ଆଜି ଆମକୁ ସଜେଷ୍ଟ କଲା, କଣଟା ଏଇଟା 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 ଖାଲି ଟିକେ ମାଉଥଟା ଫ୍ରେଶ ଲାଗିବ ନା କଣ। ତାପରେ ଏତେ ଭଲ ଲାଗିଲା ଯେ ପୁଣି ଆଉ ଟିକେ ଏକ୍ସଟ୍ରା ନେଇଗଲେ, ବସିକି ଗୋଟେ ରୋଡ ଉପରେ ଏଇଭଳିଆ ଭ୍ୟୁ ସହିତ ଖିଆ ହଉଛି। ଆଉ ଖାଇ ଖୁଇକି ଏବେ ଟିକେ ଯିବୁ ଘରକୁ, ତାପରେ ଘରୁ ଯାଇ ଶୁଆବ। ଆଜି ଖରାବେଳେ କିଛି ଖାଇ ହବନି, ଲାଗିଲାଣି ବହୁତ ଖିଆ ହେଇଛି, ଖାଇ ଖୁଇକି ଯାଉଛୁ। ଆଉ ଭାଇ ସେପଟୁ ଆସିକି ଅବସ୍ଥା ପୁରା ଖରାପ, ଆଜି ବହୁତ ହି ମାନେ ଥକାନ ଟାଇପ୍ର ହେଇଛି। ମୁଁ ଏବେ ଯାଉଛି ଶୋଇପଡ଼ି, ନିଦ ପ୍ରବଳ ଲାଗିଲାଣି। ଶୋଇକି ଉଠିଲା ପରେ ଦିନେଶ ଆଜି ଆସିବାର ଅଛି, ଦିନେଶକେ ଦେଖିବି ଆପଣମାନଙ୍କୁ। ବହୁତ ଭଲ ନିଦଟା ମୋତେ ଆସିଲାଣି, ଟେନସନ ହେଲାଣି। ଶୋଇ ଶୋଇଲା ପରେ ଉଠିକି ଜାଗାରେ ଆଦା କରେ। ତରେ ଲଙ୍ଗ ୱେଟ୍, ଯୋଉ ପିଲା କଥା କହୁଥିଲି ଆସିଗଲା, ଆଉ ଆସିକି କହୁଛି ଭାଇ ମତେ ନେ ନା, ମୋ କ୍ୟାମେରା ଛଡେଇଦେଲା ଏବେ ବହୁତ କଷ୍ଟ କଲା ପରେ ସେ ପିଲାଟା ମାନିଗଲା ଭିଡିଓ ବନେଇବା ପାଇଁ। ଆପଣ ଦେଖିଥିବେ ଆଉ ଟିକେ ପୂର୍ବରୁ ଯୋଉ କ୍ୟାମେରା ଫ୍ୟାମେରା ଛଡେଇ ଛଡେଇ ନଥିଲା, ମାସ୍କଟା ଖୋଲି ଦଉଛି। ଏବେ ତା ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ମାନେ ସିଏ ଆମ ମାନେ ଯୋଉ କଲେଜର ହଷ୍ଟେଲରେ ପୁରା ଗୋଟେ ଏତେ ଭଲ ପିଲା। ଟିକେ ତା ମୁହଁଟା ଦେଖନ୍ତୁ, ଟିକେ ହାଇ କରିଦିଅନ୍ତୁ ସାର୍। ହାଏ, ଝିଅ ଦେଖିବାକୁ ଆସିଛୁ? ଭାଇ ବହୁତ ଦିନ ପରେ ଆଜି ଆସିଛି ଟିକେ ବୁଲିବା ବୁଲି କରିବା ପାଇଁ। ଏତେ ଦିନ ହେଲା ଦେଖା ଦେଖି ନଥିଲା, ପୁରା ବେଷ୍ଟ ଫ୍ରେଣ୍ଡ ଆମର। ଆମେ ଦୁଇ ଜଣ କଲେଜରେ ପୁରା ରୋଳା କରି ବୁଲୁ, ରୋଳା ମାନେ ଆପଣ ଏମିତି ଭାବନ୍ତୁନି ଖରାପ ଭାଷା। ଆମେ ଦୁଇ ଜଣ ହିଁ କଲେଜରେ ସବୁଠୁ ସିଙ୍ଗିଲ ଲୋକ, ପୁରା ଅଲଗା ପ୍ରକାର ମଜା କରୁ। ଆଉ ସବୁ ଡବଲ ଲୋକ ଅଛନ୍ତି, ସେମାନେ ସବୁ ବାୟା ବାୟା ହେଇକି ବୁଲନ୍ତି। ସେ ଟିକେ ବହୁତ ଖତରନାକ ଜାଗାକୁ, ଏଇ ଜାଗାରୁ ଟିକେ ଅଲଗା ଜାଗାକୁ ଯିବା ହେବ। ଟିକେ ବହୁତ ବହୁତ ଟିକେ ଏନ୍ଜୟ ଟିକେ କରିବୁ। ବହୁତ ଦିନ ହେଲାଣି ଆସିନି, ମିଶିକି ବହୁତ ଦିନ କଥାବାର୍ତ୍ତା ଅଛି, ବହୁତ କଥା ହେଇଛି କଥା ହେବେ। ତ ଏବେ ଟିକେ ଯିବୁ ଅଲଗା ଜାଗାକୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆ ସହିତ ଆଉ କ'ଣ କ'ଣ ସବୁ ହେଲା ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ, ସେଇଟା ଦେଖିବେ। ଆଉ ଆମେ କେଉଁ ଜାଗାକୁ ଗଲୁ, କେଉଁ ଭଳିଆ ନ୍ୟାଚୁରାଲ ବ୍ୟୁଟି ତ ଟିକେ ଟିକେ ଦେଖିଥିବେ ଆପଣ। ଆଉ ବହୁତ ଜାଗାରେ ନ୍ୟାଚୁରାଲ ବ୍ୟୁଟି ଆଉ ଟିକେ ପରେ ଆସିବ, ସେଇଟା ଆପଣ ଟିକେ ଦେଖିବାକୁ ଜମା ଭୁଲିବେନି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ନେକ୍ସଟ ଭିଡ଼ିଓରେ କ'ଣ ଗୋଟେ କରିବା। ଆଉ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ଟା କରିବେ ଆଉ।